রখিবা বাহারে বউড়ল মাস্ক বান্ধিবা মুহরে সানিটাইজর দেবা হাতরে বউড়ল হাত ধৌথিবা সাবুনরে বউড়ল বারম্বার ধুয়া হাত ভূতাণু বিনাশ করই শ্বেত বউড়ল করোনারু রহিবা নিশ্চিত বউড়ল ଥଣ୍ଡା କାଶ ଜ୍ୱର ହେଲେ ଡାକ୍ତରଙ୍କ ପରାମର୍ଶ ଲୋଡ଼ିଲେ ବଉଳଲ କରୋନା ରହିବ ବହୁ ଦୂରେ ବଉଳଲ ଯେବେ ଯାଇ ନ ପାରିବା ଆମ ଗାଁ ଅଙ୍ଗନବାଡ଼ିକି ଯିବା ବଉଳଲ ଦିଦି ଆଶାଙ୍କ ସାହାଯ୍ୟ ନେବା ବଉଳଲ ଅଙ୍ଗନବାଡ଼ିରେ ଆମ ସାନିଟାଇଜର ମାସ୍କ ସାବୁନ ବଉଳଲ ବିନା ମୂଲ୍ୟେ କରନ୍ତି ବଣ୍ଟନ ବଉଳଲ ପ୍ରାଥମିକର ଚିକିତ୍ସା ଔଷଧ ଦିଅନ୍ତି ଆମରି ଆଶା ବଉଳଲ ORS ସହିତ ବଟିକା ବଉଳଲ ଯେବେ ସବୁ ମାନିବା କରୋନା ରୋଗରୁ ମୁକ୍ତି ପାଇବା ବଉଳଲ ଆଲୋ ବଉଳଲ ସୁଖ ଶାନ୍ତିରେ ଦିନ କାଟିବା ବଉଳଲ ସୁଖ ଶାନ୍ତିରେ ଦିନ କାଟିବା ବଉଳଲ ସୁଖ ଶାନ୍ତିରେ ଦିନ କାଟିବା ବଉଳଲ